ଦିନକୁ ଦିନ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ତ ସେହି ପରିପ୍ରେକ୍ଷୀରେ ବିଜେପି କାର୍ଯ୍ୟକର୍ତ୍ତା ଆଜି ରେଢ଼ାକୋଲଠାରେ ରାସ୍ତାରୋକ କରିଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ତ ଆମ ସହିତ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କାଁ ହେଇଛି ଆଜି କାହିଁକି ହେଲେ କି ଆପଣମାନେ ଏଇନେ ଷ୍ଟ୍ରାଇକ୍ କରୁଛନ୍ତି? ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବଲପୁର ବନ୍ଦ ଡାକରା ଦିଆହେଇଛି। ଏଥିଲାଗି ବନ୍ଦ ଡାକରା ଦିଆହେଇଛି, ମମିତା ମେହେରଙ୍କୁ ଯେଉଁପରି ଭାବରେ ଅପହରଣ, ତାପରେ ହତ୍ୟା, ତାପରେ ତାଙ୍କୁ ପୋଡ଼ିକିରି ପୋତି ଦିଆଗଲା, ସେଥିର୍ଲାଗି ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇଛେ ମମିତାକୁ ନ୍ୟାୟ ଦେବା ପାଇଁ। ସେ ସ୍କୁଲର ଯେ ସଭାପତି ଗୋବିନ୍ଦ ସାହୁ, ତାକୁ ପୋଲିସ ଗିରଫ କରିଛେ, କିନ୍ତୁ ପର୍ଦ୍ଦା ପଛଆଡ଼େ ଯିଏ ଖଳନାୟକ, ମମିତାର ବାପା ମା ଯାହାର ନାଁ କହୁଛନ୍ତି, ଗଣମାଧ୍ୟମରେ ଯାହାର ନାଁ ଆସୁଛି, ସେ ହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ଦାବି ହେଲା ଯେ ଯିଏ ମୁଖ୍ୟ ଖଳନାୟକ, ତାକୁ ଗିରଫ କରାଯାଉ, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଏବଂ ଯେହେତୁ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଏଥିରେ ଅଭିଯୁକ୍ତ, ଏ କେସ୍କୁ ସିବିଆଇକୁ ଦିଆଯାଉ, ଏଇଟା ଭାରତୀୟ ଜନତା ପାର୍ଟିର ଦାବି। ସେଥିଲାଗି ଆଜି ଆମେ ସମ୍ବଲପୁର ବନ୍ଦ ଡାକରା ଦେଇଛୁ। ରାଜ୍ୟରେ ନାରୀ ନିର୍ଯାତନା ଶିକାର ହେଉଥିବା ବେଳେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ବର୍ତ୍ତମାନ ନାରୀ ଆହୁରି ନିର୍ଯାତନା ଶିକାର ହେଉଛନ୍ତି। ତ ଆମ ସହିତ ଆହୁରି ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ତ ଆମେ ତାଙ୍କ ସହିତ କଥା ହେବା। ଆପଣ କାହା ଆଜି ଷ୍ଟ୍ରାଇକ୍ର ମୂଳ ଉଦ୍ଦେଶ୍ୟ କହିଲେ? ମମିତା ମେହେରକୁ ନ୍ୟାୟ ମିଳୁ, ଆମେ ଚାହୁଁଛୁ। ଆଜି ମାନେ ସମ୍ବଲପୁର ଜିଲ୍ଲା ଯେଉଁ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ ହେଲା ଯେ ସିବିଆଇ ତଦନ୍ତ ହେଉ। ମମିତା ଗୋବିନ୍ଦ ସାହୁ ଅଭିଯୁକ୍ତ, ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ସେ ଅଭିଯୁକ୍ତ ବୋଲି ମିଡ଼ିଆରେ ବାହାରୁଛି, ଏବଂ ମମିତାଙ୍କ ପରିବାର ବି କହୁଛନ୍ ଯେ ସେ ଜାଗାରେ ସେ କଲେଜରେ ବହୁତ ପ୍ରକାର ମାନେ ଖରାପ କାମ ହେଉଥିଲା। ତେଣୁ ସେତାର ଲାଗି ଆମର ଗୋଟେ ଡିମାଣ୍ଡ ହେଉଛି ଯେ ଇଏ କେସ୍ ସିବିଆଇକୁ ଦିଆଯାଉ, ଆଉ ସିବିଆଇକୁ ଦେଲା ପରେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆମ ସହିତ ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କୁ ଲାଗୁଛି କି ଯେ ଆଗରୁ ଯେତେ ନାରୀ ନିର୍ଯାତନା ଶିକାର ହେଇଛନ୍, ସରକାର ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବା ଫଳରେ ଆଜି ନାରୀ ନିର୍ଯାତନା ବେଶୀ ବଢ଼ି ଚାଲିଛି? ନିହାତି ଭାବରେ ଆଗରୁ ଯଦି ଏହିସବୁ ଜିନିଷ ଠିକ୍ ହିସାବରେ ହେଇଥିତା, ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ନେଇଥିତା। ଆଉ ଆମେ ଆଜି ଓହ୍ଲାଇବାର କାରଣ ହେଉଛି ମମିତା ମେହେରକୁ ନ୍ୟାୟ ମିଳୁ। ମନ୍ତ୍ରୀ ଯେଉଁ ସମ୍ପୃକ୍ତ ଅଛନ୍, ସେ ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ତଦନ୍ତରେ ନିହାତି ଭାବରେ ଅସୁବିଧା ହେବ, ତ ତାଙ୍କୁ ପ୍ରଥମେ ବହିଷ୍କାର କରାଯାଉ, ଆଉ ତଦନ୍ତଟା ସିବିଆଇକୁ ଦିଆଯାଉ, ଏଇଟା ଆମର ଦାବି। ଆମ ସହିତ ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କର ଦାବି ଠିକ୍ ଭାବରେ ଶୁଣିବେ ବୋଲିକିରି? ଏବଂ ସରକାରକୁ ତ ବାଧ୍ୟ କରାହେବାକି ଶୁଣିବା ପାଇଁ, ସରକାର ଅଛି, ସେ ଯାହା ଚାହିଁବ ସେଇଟା ଚଳିବନି। ନାରୀ ନିର୍ଯାତନା ଓଡ଼ିଶାରେ ରେଗୁଲାର ହେଇ ବସ୍ଲାନ, ଆର୍ ମମିତା ମେହେରର ଯେନ୍ ଘଟଣା ହେଇଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ହେଇଛି। ତାକୁ ଅପହରଣ କରିବା, ମାରିବା, ପୋଡ଼େଇ ଦେବା, ତାପରେ ପୁତି ଦେବା, ଏଥିରୁ ବଡ଼ ଜଘନ୍ୟ ଅପରାଧ ନାଇଁନ। ଆର୍ ଇ ଅପରାଧର ମୁଖ୍ୟ ଖଳନାୟକ ହେଉଛନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାକୁ ସରକାର ତାଙ୍କର ମନ୍ତ୍ରିମଣ୍ଡଳରେ ଆଜି ତକ୍ ଜାଗା ଦେଇକରି ରଖିଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଅତି ଶୀଘ୍ର ତାଙ୍କୁ ସରକାରରୁ ବରଖାସ୍ତ କରନ୍ତୁ, ତାଙ୍କନୁ ଇସ୍ତଫା ନିଅନ୍ତୁ, ବରଖାସ୍ତ କରନ୍ତୁ, ଆଉ ସିବିଆଇ ଇନକ୍ୱାରି କଲେ ପୁରା ପୁଖଣା ପୁଖଣି ସବୁ ଜିନିଷର ତଦନ୍ତ ସାମ୍ନାକେ ଆସିବ। ଅର୍ ଆମକୁ ଲାଗୁଛି କି ଓଡ଼ିଶାବାସୀଙ୍କୁ ଲାଗୁଛି ମମତା ମେହେରକୁ ନିଶ୍ଚିତ ନ୍ୟାୟ ମିଳିବ, ଏତିକି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି। ଦେଖିବାକୁ ରହିଲା ସରକାର କେତେ ଗୁରୁତ୍ୱର ସହ ବିଜେପିର ଏହି ଦାବିକୁ ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରେଢ଼ାକୋଲରୁ ରାଜାପାଲ, ଅର୍ଗସ ନ୍ୟୁଜ୍।